ତୃଷାର୍ତ୍ତ ମଣିଷକୁ ପାଣି ଟୋପାଏ ପିଆଇଦେଲେ ଅୟୁତ ଯୁଗର ଆଶୀର୍ବାଦ ମିଳେ। କଥାଟା ଶୁଣିବାକୁ ଭଲ ଲାଗୁଥିବ, ହେଲେ କାମରେ କେତେ ଜଣ କରନ୍ତି କହିଲେ? ହୁଏତ ଆମ ଭିତରୁ ଏମିତି ଅନେକ ଲୋକ ଥିବେ ଯେଉଁମାନେ ବ୍ୟସ୍ତତା ଭିତରେ ଅନେକ ସମୟ କାହା ତୁଣ୍ଡରେ ପାଣି ଟୋପାଏ ଦେବାକୁ ଭୁଲି ଯାଇଥିବେ। କିନ୍ତୁ ଏ କୁନି ପିଲାଟିର ସରସା ବୁଦ୍ଧିକୁ ଦେଖନ୍ତୁ, କହିଲେ କିଏ ତାର ସରି ହେବ? ତା ଓଜନ ଠାରୁ ହୁଏତ ପାଣି ବୋତଲଗୁଡ଼ାକର ଓଜନ ଅଧିକ, କିନ୍ତୁ ସେ ଜାଣେ ଏଇ ଗୋଟିଏ ବୋତଲର ପାଣି ପିଆଇ ସେ ତା ନିଜ ଓଜନର ସମବେଦନା ସାଉଁଟି ପାରିବ। ବଡ଼ ବଡ଼ ମଣିଷମାନେ ଭାରି ବ୍ୟସ୍ତରେ ଥାନ୍ତି, ରାସ୍ତାରେ କିଏ ମଲା ଗଲା ଦେଖିବାକୁ କାହାର ସମୟ ନଥାଏ। କିନ୍ତୁ ଏ କୁନି ପିଲାଟି ପାଖରେ ଖାଲି ସମୟ ହିଁ ସମୟ, କାରଣ ସେ ସମୟର ଆବେଦନକୁ ବୁଝିଛି। ନିରାଟ ଖରାରେ ପେଟ ପାଟଣା ପାଇଁ ବେପାରରେ ବସିଥିବା ଏ ମଣିଷଗୁଡ଼ାକ ଶୋଷିଲା ତୁଣ୍ଡକୁ ବୁଝିଛି, ସେଇଥିପାଇଁ ତ ତା ପକେଟ୍ ମନିରେ ଏଠି ସଦୁପଯୋଗ ହେଉଛି। ଖରାରେ ବୁଲି ପାଣି ବୋତଲ ବାଣ୍ଟୁଥିବା ଏହି ଛୁଆଟିର ଘର କେଉଁଟି ସେ କଥା ଜଣାନାହିଁ, କିନ୍ତୁ ସେ କରୁଥିବା କାମଟି ତାକୁ ଯେ ଦିନେ ଭଲ ମଣିଷଟିଏ କରି ଗଢ଼ି ତୋଳିବ, ଏ କଥା କହିବାରେ ଆମର କୌଣସି ଦ୍ୱିଧା ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।